କଂସେ ପଖାଳ ମୁଠାଏ ଶାଗ ଅଧେ ତୋର ଅଧେ ମୋର ଜୀବନ ବାଟ ଚାଲିବା ଆମେ ପାଦେ ଗାଁରେ ଆମର ସୁଟିଂ ହେଉଥିଲା ସିହ୍ନାପୁର ବୋଲି ଗୋଟେ ସୁନ୍ଦର ଗାଁରେ ସେଠି ମୁଁ ଭାରିଜାମାନଙ୍କୁ ଦେଖୁଥିଲି ନୂଆ ବୋହୂମାନଙ୍କୁ ଭାଉଜମାନଙ୍କୁ ତ ୱିଦାଉଟ୍ ମେକଅପ୍ରେ ମୁଁ ଟ୍ରାଏ କରିଥିଲି ଗୋଟେ ଡିଫରେଣ୍ଟ ଗେଟଅପ୍ରେ ଡ୍ରେସ୍ ତମର ଏତେ ହେଇଯିବ ନା ଲୋକ ତମ ପାଇଁ ପାଗଳ ହେବେ ତମ କ'ଣ କରିବା ପାଇଁ ପଡ଼ିବ ତମ ସ୍ୱାମୀ ରାଗୁଛନ୍ତି ତ ଛାଡ଼ିଦିଅ ତାଙ୍କୁ ବର୍ତ୍ତମାନ ସେଠି ବହୁତ ଭୂମିକା ମୋତେ କରିବାକୁ ପଡ଼ୁଥିଲା ଅଭିନୟ କରୁଥିଲି ତା ସାଙ୍ଗରେ ପ୍ରଯୋଜନାରେ ସାହାଯ୍ୟ କରିବି ତା ସାଙ୍ଗରେ କିଏ ଖାଇଲା କି ନାହିଁ କିଏ ଆସିଲା କି ନାହିଁ କୋଉଠି ସୁଟିଂ ହେଲେ ବହୁତ ଗୋଟେ ଭାର ଥିଲା ପ୍ରେସର ତାହେଲେ ଆମେ ଗୋଟେ କଥା ପଚାରି ନବା କି ସୁଟିଂ ସେଟ୍ରେ କିଏ ଡେରେ ପହଞ୍ଚିଥିଲା ବବି ଭାଇ ନିହାତି ଭାବରେ ପହଞ୍ଚିଥିଲେ ଦେଖନ୍ତୁ ଅପକମିଂ ଓଡ଼ିଆ ମୁଭି ଭଗିଆ ଭାରିଚାର କାଷ୍ଟ ଆଣ୍ଡ କ୍ରିଉ ଏ ସପ୍ତାହର ଇ3ରେ ଇ3 ଏଇ ରବିବାର ସକାଳ 9:30 ଏବଂ ରାତି 9:30 Associate sponsor Majbuti ro guarantee Mangalam tanks and pipes Jodi apanku amo video ti bhal lagila tebe amo channel ko like share aur subscribe karibaku jama bi bolantu nahi